ଧାଇକୁଳବାସୀଙ୍କ ଧନ ଜୀବନ ସହ ଖେଳ, ଧାଇ ମରାମତିରେ ସାଂଘାତିକ ପିସି କାରବାର। କୁଜଙ୍ଗରେ ଗତ ବର୍ଷ ଯେଉଁଠି ହୋଇଥିଲା ଘାଇ, ଏ ବର୍ଷ ପୁଣି ସେଇଠି ଘାଇ। ବିଜେଡି ସରକାରଙ୍କ ପିସି ମଷ୍ଟ ଅଫ୍ ନାରାରେ ଉଡ଼ିଲା ଧଜିଆ। ଯାଜପୁରରେ ରାଜସ୍ୱ ମନ୍ତ୍ରୀଙ୍କ ଦମ୍ଭୋକ୍ତିର ଖୋଲିଲା ପୋଲ। ଗତବର୍ଷ ବନ୍ୟାରେ ଘାଇ ହୋଇ ଯେଉଁ କ୍ଷତି ହୋଇଥିଲା ତାହା ଭରଣା ହୋଇନି, ଏ ବର୍ଷ ପୁଣି ସେହି ସ୍ଥାନରେ ହେଲା ଘାଇ। ଜଗତସିଂହପୁର କୁଜଙ୍ଗ ବ୍ଲକ ତେରମାଣପୁର ନିକଟରେ ମହାନଦୀ ବନ୍ଧରେ ଘାଇ ହୋଇ 80ରୁ ଅଧିକ ଘରେ ପଶିଲା ଆଣ୍ଠୁଏ ଉଚ୍ଚର ପାଣି। ଅକଥନୀୟ ଦୁର୍ଦ୍ଦଶା ଭୋଗିଲେ ଲୋକ। ରାତି ଅନ୍ଧାରରେ ପିଲା ଛୁଆ ଗାଈ ଗୋରୁଙ୍କୁ ନେଇ ଲୋକଙ୍କୁ ନଦୀ ବନ୍ଧରେ ଆଶ୍ରୟ ନେବାକୁ ପଡ଼ିଲା। ଏ ଘାଇ ଖୋଲି ଦେଇଛି ବନ୍ଧ ନିର୍ମାଣରେ ପିସି କାରବାରର ପୋଲ। ପିସି ଖାଇ ଯାଇ ତାଇ ବନ୍ଧ ମରାମତି କରିଦେଇଥିଲେ, ଫଳରେ ନଦୀରେ ପାଣି ଆସୁ ଆସୁ ସମ୍ଭାଳି ପାରିଲାନି ବନ୍ଧ। ଗତ ବର୍ଷ ମଧ୍ୟ ଏଇଭଳି ସମାନ ଜାଗାରେ ଘାଇ ସୃଷ୍ଟି ହୋଇଥିଲା ଏବଂ ଘାଇ ପରେ ତାକୁ ମରାମତି କରାଯାଇଥିଲା ତେରମାଣପୁରରେ, କିନ୍ତୁ ଚଳିତ ବର୍ଷ ପୁଣି ଥରେ ଘାଇ ସୃଷ୍ଟି ହୋଇଛି ତେରମାଣପୁରରେ, ଏବଂ ଯାହାର ଫଳ ଏଠି ଭୋଗୁଛନ୍ତି ସ୍ଥାନୀୟ ଲୋକମାନେ। ଟମାଟୋ ମୁଁ ପୁରା କାର୍ଟୁନ୍ କରିଦେଇଛି, ଆମେ ଯିବୁ ଏମିତି ଗୋଟେ ଛପ ଧରିକି ଯିବୁ, ଆସିବେ ହସିବେ, ଲୋକ ଉପବାସ କରିବେ। କାରଣ ଜେନେରାଲି ଆମ ପଛ ଯେଉଁ ଘେରି ବନ୍ଧର କାପାସିଟି ହେଉଛି 14 ଲକ୍ଷ 13 ଲକ୍ଷ ଭଳିଆ ପାଣି ସମ୍ଭାଳି ପାରିଲା ଭଳିଆ, କିନ୍ତୁ 8 ଲକ୍ଷ ସମଥିଙ୍ଗରେ ଏଥରକ ଘାଇ ହେଇଗଲା। ଆରଥର ଯେଉଁ ଘାଇ ହେଇଥିଲା, ଯାହା ମରାମତି ହେଇଥିଲା, ଏଇଟା ସମ୍ପୂର୍ଣ୍ଣ ନ୍ୟୁନ ଧରଣର କାମ ହେଇଛି। ବାଲି ପକେଇଗୁରା ପକେଇ ତାହେଲେ ପଥର ପକେଇ ଦେଇଛନ୍ତି, ତାଙ୍କର ପ୍ଲାନିଂ ଏ ଗାଁରେ ପାଣି ପଶିବ, ପୁଣି ବନ୍ଧ କାମ ହେବ, ପୁଣି କଣ୍ଟ୍ରାକ୍ଟର ଲାଭ ପାଇବେ, ତାଙ୍କ ପାର୍ଟିବାଲା କାମ ପାଇବେ। ସେହିପରି କୋଠକଟା ପଞ୍ଚାୟତରେ ପାଇକା ନଦୀ ବନ୍ଧର ସମାନ ଅବସ୍ଥା, ଏଠାରେ ବି ଗତ ବର୍ଷ ଘାଇ ହୋଇଥିଲା, ଆଉ ଏଥର ଘାଇ ହେଉ ହେଉ ଅଳ୍ପକେ ବର୍ତ୍ତିଗଲା। ଘାଇ ମରାମତି ହୋଇଥିବା ସ୍ଥାନରେ ଘଳିଆ ପଡ଼ିଲା, ଆତଙ୍କିତ ହୋଇ ପଡ଼ିଥିଲେ ଗାଁ ଲୋକେ, କାରଣ ଗଲା ବର୍ଷ ଘାଇ ହେବା ଯୋଗୁଁ ଯେଉଁ ଦୁର୍ଦ୍ଦଶା ଭୋଗିଥିଲେ ପାଞ୍ଚଖଣ୍ଡ ପଞ୍ଚାୟତ ଲୋକେ ତାହା ଏଯାଏ ଭୁଲି ନାହାନ୍ତି। ଗଲା ବର୍ଷ ସପ୍ତାହେ ଯାଏ ଏସବୁ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିଲା। ଏଠାରେ ବି ବନ୍ଧ ନିର୍ମାଣରେ ପିସି କାରବାର ହୋଇଥିବା ସ୍ପଷ୍ଟ ଜଣାପଡ଼ିଯାଉଛି। ଏବେ ଆମେ ଅଛୁ କୁଜଙ୍ଗ ବ୍ଲକର ଯେଉଁ ଅଛି କାଠକୋଟ ପଞ୍ଚାୟତ, ଯେଉଁଠି ଗତ ବର୍ଷ ଗୋଟେ ବଡ଼ ଧରଣର ଘାଇ ସୃଷ୍ଟି ହୋଇଥିଲା, ଏବଂ ତାପରେ ପାଖାପାଖି ଏଠି 5ଟି ପଞ୍ଚାୟତ ଜଳମଗ୍ନ ହୋଇଯାଇଥିଲା। 5ରୁ 7 ଦିନ ପର୍ଯ୍ୟନ୍ତ ପାଣି ଘେରରେ ଥିଲା, ଏବଂ ଏଇ ଯେଉଁ ନଦୀବନ୍ଧର ଘାଇ ଯେତେବେଳେ ମରାମତି କରାଯାଇଥିଲା, ସେ ମରାମତି କାମ କେତେ ନିମ୍ନମାନର ହେଇଛି ତାର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଏ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ପଟେ ଘାଇର କାମ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଅନ୍ୟପଟେ ଘାଇରେ ଫାଟ ସୃଷ୍ଟି ହେଇସାରିଲାଣି। କଳା ମାଟି ଆମେ ଦେଖିଲୁ ଗଡ଼ିଆ 3ଟା, ତାକୁ ଆଣିଲେନି, ଏଇ 8-10 ଧର ବି ମାଟିରୁ ଆଣିକିରି ବାଲିଗରା ପକେଇଛି। ସେ ଜୟ ବାବୁ ଲକ୍ଷ 1.5 ଲକ୍ଷ ଖାଇ ଦେଇକିରି ବନ୍ଦ କରିଦେଇକିରି ଚାଲିଗଲେ। 2 ମାସ ପରେ ଏବେ ଆସିଲେ, ଆମେ ଓଡ଼ିଶା ସବୁ ପିଲା ଆସିବ 4 ଖଣି। ଜଗତସିଂହପୁର ପରେ ଏବେ ଯିବା ଯାଜପୁର, ଖୋଦ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀକୁ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଖରସ୍ରୋତାର ବନ୍ଧ ସୁଦୃଢ଼ୀକରଣ କରାଯାଇଥିଲା, ତା ଉପରେ ପିଚୁ ରାସ୍ତା ବି ନିର୍ମାଣ ହୋଇଥିଲା। ହେଲେ ଗୋଟିଏ ବନ୍ୟାରେ ଦେଖନ୍ତୁ କ'ଣ ଅବସ୍ଥା ଏହି ନଦୀ ବନ୍ଧର। ବନ୍ୟାର କିଛି ଦିନ ପୂର୍ବରୁ ଖୋଦ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏ ଅଞ୍ଚଳକୁ ଆସିଥିଲେ। ତାଙ୍କୁ ଯେତେବେଳେ ବନ୍ଧର ନିର୍ମାଣ କାମ ସମ୍ପର୍କରେ ପଚରାଯାଇଥିଲା, ସେ ଖୁବ୍ ଦମ୍ଭୋକ୍ତିର ସହ କହିଥିଲେ କିଛି ହେବନି। ସେସବୁ ଜାଗାରେ କେମିତି ରହିଛି ନଦୀବନ୍ଧର ଅବସ୍ଥା? ନଦୀବନ୍ଧର ଅବସ୍ଥା, ବନ୍ଧର ଅବସ୍ଥା ବହୁତ ଭଲ ଅଛି। ସବୁଆଡ଼େ ଇରିଗେସନ୍ ଡିପାର୍ଟମେଣ୍ଟର ଲୋକମାନେ ସଜାଗ ଅଛନ୍ତି, ଲୋକପ୍ରତିନିଧି ଏବଂ ସ୍ଥାନୀୟ କର୍ମକର୍ତ୍ତା ସମସ୍ତେ ସଜାଗ ଅଛନ୍ତି। ଯଦି କେଉଁଠି ଟିକେ ବନ୍ଧ କେଉଁ ଜାଗାରେ ଅସୁବିଧା ହେଉଛି, ତାକୁ ସାଙ୍ଗେ ସାଙ୍ଗେ ମରାମତି କରୁଛନ୍ତି, ବନ୍ଧରେ ଆମର କୌଣସି ବିପଦ ଆଉ ନାହିଁ। ଏବେ କ'ଣ କହିବେ ମନ୍ତ୍ରୀ ମହାଶୟା, ନିଜ ଅଞ୍ଚଳକୁ ବି ଛାଡ଼ୁନାହାନ୍ତି। ଲୋକଙ୍କ ଅଭିଯୋଗ, ଠିକାଦାରଙ୍କ ସହ ମିଶି ବିଧାୟିକା ସରକାରୀ ଅର୍ଥ ବନ୍ଧ ନିର୍ମାଣ ପାଇଁ ଆସିଥିବା ଅର୍ଥକୁ ଚଳୁ କଲେ ତାର ଦୁର୍ଦ୍ଦଶା ଭୋଗୁଛୁ ଆମେ। ଦାୟୀ ଯେ କଣ୍ଟ୍ରାକ୍ଟର ନେଇଛି, ସରକାର ନେଇ ଦେଇଛନ୍ତି ଯେଉଁ କଣ୍ଟ୍ରାକ୍ଟରକୁ, ସେଇମାନେ ଦାୟୀ। ବିଧାୟିକା ତାଙ୍କର ତ ଭୁବନେଶ୍ୱରରେ ବସିଲେ, ସିଏ ତାଙ୍କର କ'ଣ କହିବେ, ସବୁ ଠିକ ଅଛି, କାଗଜପତ୍ର ସବୁ ଠିକ, ବିଲ୍ ବନିଲା, ପଇସା ଉଠେଇଲେ ବା ସରିଲା। ଯେଉଁ ଲୋକେ ବାରମ୍ବାର ଭୋଟ ଦେଇ ଆପଣଙ୍କୁ ନିର୍ବାଚିତ କରୁଛନ୍ତି, ସେମାନଙ୍କ ଜୀବନ ସହ ଖେଳ। ଏପରି କାର୍ଯ୍ୟ କରିବା ବେଳେ ଲୋକପ୍ରତିନିଧିମାନଙ୍କୁ ଲଜ୍ଜା ଲାଗୁନି କିପରି?
पीसी कारबार जो निम्नमानर काम हो प्रमाण दरकार स्वच्छतार डिंडीम पिटुवा 23 वर्षर राज्य सरकार को जगत सिंहपुर कुजंगुरु रोशन रथों जाजपुरु परमेश्वर बेहुरिया रिपोर्ट अर्गस न्यूज़।